ସାରା ରାଜ୍ୟରେ ଏବେ ପ୍ରାୟତଃ ସବୁ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖାଦେଇଥିବା ବେଳେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଲେମ୍ପ ଅଧୀନରେ ଥିବା ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଚମ୍ପୁଆ ଲେମ୍ପ ଅଧୀନରେ ଥିବା ରଜିଆ ଧାନ ମଣ୍ଡିରେ ଧାନ କିଣାରେ ଦେଖାଦେଇଛି ଅବ୍ୟବସ୍ଥା, ଯାହାକି ଚାଷୀମାନେ ଧାନ ଆଣିଥିଲେ ବି ମଣ୍ଡି କର୍ତ୍ତୃପକ୍ଷ ଧାନ ନ ନେବା ଫଳରେ ସେହି ଧାନ ବସ୍ତାଗୁଡ଼ିକୁ ରାଜରାସ୍ତା ଉପରେ ରଖି ଅବରୋଧ କରି ବସି ରହିଛନ୍ତି ଚାଷୀ। ତେବେ ଏହି ମଣ୍ଡିରେ ଝାଡ଼ଖଣ୍ଡ ଓ ମୟୂରଭଞ୍ଜ ଅଞ୍ଚଳରୁ ବେଆଇନ ଭାବରେ ଧାନ ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି 25 ତାରିଖ ପୂର୍ବରୁ ଟୋକନ ପାଇଥିବା ଚାଷୀମାନେ ସେମାନଙ୍କର ଧାନ ଦେଇପାରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ଏହି ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।